ମୋ ନାଁ ରଶ୍ମିତା, ଆମ ଘର ଭୁବନେଶ୍ୱର। ମୋ ମାମୁଁ ମୋ କଷି ବିଆ ଦୁଧକୁ ମନ ଭରି ଖାଇ ଗେହିଲେ। ଆଜି ମୁଁ ତମକୁ କହିବି। ଏହି ଭିଡିଓଟି ପୁରା ମଜାଦାର ଅଛି। ଆପଣଙ୍କ ବାଣ୍ଡ ପୁରା ଲାଳିଯିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ବୋଉ ଗୋଟେ କମ୍ପାନୀରେ କାମ କରୁଛନ୍ତି ଆଉ ମୋ ବାପା ଜଣେ ଘୋଡା ମଦୁଆ। ସେ ମଦ ପିଇବା ଛଡା ଆଉ କିଛି କାମ କରନ୍ତି ନାହିଁ। ମୋ ମାମୁଁ ମଧ୍ୟ ଭୁବନେଶ୍ୱରରେ ଗୋଟେ କମ୍ପାନୀରେ କାମ କରୁଛନ୍ତି। ମୋ ମାମୁଁ ଆମ ଘରକୁ ବେଳେ ବେଳେ ବୁଲି ଆସନ୍ତି। ଗୋଟିଏ ଦିନର କଥା, ମୋ ବୋଉ କମ୍ପାନୀ ତରଫରୁ ଦିଲ୍ଲୀକୁ ଟ୍ରେନିଂ ପାଇଁ ଗଲା। ମୁଁ ବସି ଟିଭି ଦେଖୁଥିବା ବେଳେ ମାମୁଁ ଆସି ଆମ ଘରେ ପହଞ୍ଚିଲେ। ମୁଁ ମାମୁଁଙ୍କୁ ଦେଖି ପ୍ରଣାମ କଲି। ତାପରେ ମାମୁଁ ପଚାରିଲେ, "ଭାଣଜି, ପାଠ ପଢା ଭଲ ଚାଲିଛି ତ?" ମୁଁ କହିଲି, "ହଁ ମାମୁଁ, ଭଲ ଚାଲିଛି।" ମାମୁଁ ମୋ ପାଖରେ ବସିଲେ। ଆମେ ଦୁହେଁ ବସି ଟିଭି ଦେଖିଲୁ। ମୋ ଡ୍ରେସ ଉପରୁ ମୋ ଦୁଧ ମୁଣ୍ଡି ଟେକି ରହିଛି। ମାମୁଁ ମୋ ସୁନ୍ଦର ସୁନ୍ଦର ଦୁଧ ଦୁଇଟାକୁ ଡ୍ରେସ ଫାଙ୍କରୁ ମନ ଭରି ଦେଖୁ ଦେଖୁଥାନ୍ତି। ମୁଁ ସବୁ ଜାଣି ନ ଜାଣିଲା ଭଳି ରହିଲି। ମୁଁ ଗୋଟେ ଛୋଟ ପ୍ୟାଣ୍ଟ ପିନ୍ଧିଥିବାରୁ ମୋତେ ବହୁତ ଲାଜ ଲାଗୁଥିଲା। ମାମୁଁ ମୋ ଗୋରା ଜଙ୍ଘକୁ ଆଉ ବିଆକୁ ଏକ ଲୟରେ ଚାହିଁ ରହିଲେ। ସେତେବେଳକୁ ତାଙ୍କ ବାଣ୍ଡ ପ୍ୟାଣ୍ଟ ଉପରୁ ଠିଆ ହୋଇ ରହିଛି। ମୁଁ ଯେମିତି ବାଣ୍ଡ କଥା ଭାବିଦେଲି, ମୋ ବିଆ ପୁରା ଲାଳି ଗଲା। କିଛି ସମୟ ପରେ ମାମୁଁ ମୋ ପାଖକୁ ଲାଗି ବସି ପଡ଼ିଲେ ଆଉ ମୋ କାନ୍ଧରେ ହାତ ରଖିଦେଇ କହିଲେ, "ଆଉ ତୋ ସ୍କୁଲ ଖବର ଟିକେ କହ।" ମୁଁ କହିଲି, "ସବୁ ସାଙ୍ଗମାନଙ୍କ ସହିତ ମିଶି ମୁଁ ବହୁତ ମଜା ମସ୍ତି କରୁଛି। ସତରେ ସାଙ୍ଗମାନେ ମୋ ଦେହ ଦେଖିଲେ ଆପଣଙ୍କ ବାଣ୍ଡ ଅଟୋମେଟିକ ଠିଆ ହେଇଯିବ। ମୋ ଗାଣ୍ଡି, ଦୁଧ, ଜଙ୍ଘ, ପେଟ, ବିଆ ପୁରା ମସ୍ତ ହୋଇଅଛି।" ତାପରେ ମାମୁଁ ପଚାରିଲେ, "ତୋ ପ୍ରେମିକ କେମିତି ଅଛି?" ମୁଁ ତାଙ୍କ କଥା ଶୁଣି ଲାଜେଇ ଗଲି ଆଉ କହିଲି, "ମାମୁଁ, ତମେ ମତେ ଏମିତି କେମିତି କହୁଛ ଯେ?" ମୁଁ କିଛି କହିଲି ନାହିଁ, ସେମିତି ଚୁପଚାପ ହୋଇ ବସି ରହିଲି। ତାପରେ ମାମୁଁ ମୋ ଛାତିକୁ ଦେଖି କହିଲେ, "ତୁ କିଛି ଭିତରେ ପିନ୍ଧି ନାହିଁ କି?" ମୁଁ ଲାଜରେ କିଛି କହୁ ନଥିଲି। ମାମୁଁ ମତେ ବହୁତ ଜବରଦସ୍ତ କଲେ। ମୁଁ କହିଲି, "ଗୋଟିଏ ଥର ଖାଲି ମୋ ଓଠରେ ଚୁମା ଦେଇଥିଲା ମୋ ପ୍ରେମିକ, ଆଉ କିଛି କରିନି।" ତାପରେ ମାମୁଁ କହିଲେ, "ମୁଁ ସେ ପିଲା ଜାଗାରେ ଥିଲେ ଏପରି କରିଥାନ୍ତି ଯେ ତୁ ଭାବିବି ମଧ୍ୟ ପାରିବୁନି।" ତାପରେ ମୁଁ କହିଲି, "ତମେ କଣ କରି ଥାନ୍ତ, କହୁନ ଟିକେ ମତେ?" ତାପରେ ମାମୁଁ ମତେ ଟାଣି ନେଇ ତାଙ୍କ ଓଠକୁ ଓଠ ମିଶେଇ ଚୁମା ଦେବାକୁ ଲାଗିଲେ। ମୋ ପାଟିରେ ଜିଭ ପୁରେଇ ଜୋର ଜୋରରେ ଚୁମା ଦେବାକୁ ଲାଗିଲେ। ଟିକେ ସମୟ ଏମିତି ଚୁମା ଦେଇ ଛାଡ଼ିଦେଲେ ଆଉ କହିଲେ, "ମୁଁ ସେ ପିଲା ଜାଗାରେ ଥିଲେ ଏମିତି କରିଥାନ୍ତି" ବୋଲି କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଥିଲି। ତାପରେ ପୁନଶ୍ଚ ସେ ମୋ ଓଠ ପାଖକୁ ଆସିଲେ। ମୁଁ ଆଖି ବନ୍ଦ କରିଦେଲି। ମୋ ଓଠକୁ ଚୁମା ଦେବାକୁ ଲାଗିଲେ। ମୁଁ ଆଖି ବନ୍ଦ କରି ଚୁମା ଖାଉଥାଏ। ତାପରେ ମାମୁଁ ମୋ ଡ୍ରେସ ଉପରୁ ଦୁଧକୁ ଚିପିବାକୁ ଲାଗିଲେ। ମୋତେ ବି ଗିହା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିବାରୁ ମୁଁ ବି ତାଙ୍କୁ ସହଯୋଗ କରୁଥିଲି। ତାପରେ ମାମୁଁ ମୋ ଦୁଧକୁ ଜୋର ଜୋରରେ ଚିପିବାକୁ ଲାଗିଲେ। କିଛି ସମୟ ପରେ ସେ ମୋ ଡ୍ରେସକୁ କାଢିଦେଲେ ଆଉ ମୋ ଗୋଲ ଗୋଲ ଦୁଧକୁ ଦେଖି ଚାଟି ପକେଇଲେ। ମୋ ଦୁଧ ପୁରା ଗୋଲ ଗୋଲ ହୋଇ ଟାଇଟ୍ ହୋଇ ରହିଛି। ମାମୁଁ ମୋ ଦୁଧକୁ ଚୁଚୁମିବାକୁ ଲାଗିଲେ। ମୁଁ ଦୁଧକୁ ନେଇ ତାଙ୍କ ମୁହଁରେ ଚାପି ଦେଲି ଆଉ କହିଲି, "ମାମୁଁ, ଏବେ ମୋ ଦୁଧକୁ ମନ ଭରି ଖାଇଦିଅ" ବୋଲି କହିଲି। ଆଉ ମୁଁ ତାଙ୍କ ବାଣ୍ଡକୁ ପ୍ୟାଣ୍ଟ ଭିତରୁ କାଢି ହଲେଇ ଚାଲିଲି ଆଉ ମାମୁଁ ମୋ ଦୁଧକୁ ଖାଇ ଖାଇ ତଳକୁ ହାତ ଖସାଇ ବିଆକୁ ଆଉସିବାକୁ ଲାଗିଲେ। ମତେ ବହୁତ ମଜା ଲାଗୁଥିଲା। ମୋ ବିଆରେ କିଛି ବି ବାଳ ହୋଇନଥିଲା। ବିଆ ପୁରା ସଫା ହୋଇ ଚିକଣ ହୋଇ ରହିଥାଏ। ତାପରେ ମାମୁଁ ମତେ ଖଟରେ ଶୁଆଇ ଦେଇ ପୁରା ଲଙ୍ଗଳା କରିଦେଲେ। ତାପରେ ମୋ ଦୁଇ ଗୋଡକୁ ମେଲେଇ ବିଆକୁ ଚାଟିବାକୁ ଲାଗିଲେ। ସେତେବେଳକୁ ମୋ ବିଆ ପୁରା ଲାଳି ଓଦା ହୋଇଯାଇଥିଲା। ମାମୁଁ ବିଆକୁ ଚାଟି ଚାଟି ସଫା କରୁଥିଲେ। ମୁଁ ମୋ ନିଜ ଦୁଧକୁ ଚିପି ଚିପି ଉହା ଉହା ହେଉଥାଏ। ମାମୁଁ ଜୋର ଜୋରରେ ଚୁଷିବା ପରେ ମୁଁ ମୋ ବିଆ ରସକୁ ତାଙ୍କ ପାଟିରେ ଛାଡ଼ିଦେଲି ଆଉ ମୁଁ ଖଟରେ ଶୋଇ ରହିଲି ଆଉ ମାମୁଁ ମୋ ବିଆକୁ ଖାଉଥିଲେ ଆଉ ରସକୁ ପିଉଥିଲେ। ତାପରେ ମାମୁଁ ମତେ କହିଲେ, "ତୁ ଏବେ ମୋ ପାଟି ଉପରେ ବିଆକୁ ରଖି ବସେ" ବୋଲି କହିଲେ। ମୁଁ ବସି ପଡ଼ିଲି। ତାପରେ ସିଏ ମୋ ବିଆକୁ ଚାଟିଲେ। ମୋ ବିଆରୁ ଟୋପା ଟୋପା ପାଣି ବାହାରି ମାମୁଁଙ୍କ ପାଟିରେ ପଡୁଥିଲା। କିଛି ସମୟ ଏମିତି ଚାଟିବା ପରେ ମାମୁଁ ମୋ ବିଆରେ ବାଣ୍ଡକୁ ସେଟ୍ କରିଦେଲେ ଆଉ ଜୋରରେ ଗୋଟେ ଦେଲେ। ତାଙ୍କ ବାଣ୍ଡ ଗୋଟେ ଥରକରେ ମୋ ବିଆରେ ପଶିଗଲା। ମୁଁ ଜୋରରେ ଚିଲେଇ ଉଠିଲି ଆଉ କହିଲେ, "ଧୀରେ ଧୀରେ ଗିହ" ବୋଲି କହିଲି। ତାପରେ ମାମୁଁ ବାଣ୍ଡକୁ ଭିତର ବାହାର କରି ଧୀରେ ଧୀରେ ଗେହିବାକୁ ଲାଗିଲେ। ମତେ ବହୁତ ମଜା ଲାଗୁଥାଏ। ମାମୁଁ ମତେ କିଛି ସମୟ ଧୀରେ ଧୀରେ ଗେହି ଗେହିବାର ବେଗ ବଢେଇବାକୁ ଲାଗିଲେ। ମୋ ଗୋଡ ଦୁଇଟାକୁ ଉପରକୁ ଟେକି ଦେଇ ନିର୍ଦ୍ଧୁମ ଭାବରେ ଗେହି ଚାଲୁଥିଲେ। ମୁଁ ଓ ହା ଓ ହା ହୋଇ ଜୋରରେ ଚିଲେଇ ଉଠୁଥାଏ। ଏମିତି 15 ମିନିଟ ପର୍ଯ୍ୟନ୍ତ ଗେହିବା ପରେ ମୋ ବିଆରୁ ରସ ବାହାରି ପଡିଲା ଆଉ ମାମୁଁ ତାଙ୍କ ବାଣ୍ଡକୁ ଆଣି ମୋ ଦେହ ଉପରେ ରଖି ବୀର୍ଯ୍ୟ ସବୁ ଛାଡ଼ିଦେଲେ। ତାପରେ ଆମେ ଦୁହେଁ ହାଲିଆ ହୋଇ କିଛି ସମୟ ଖଟରେ ଶୋଇ ରହିଲୁ। ତାପରେ ମାମୁଁ ମତେ ତାଙ୍କ ଗାଧୁଆ ଘରକୁ ନେଇ ଗଲେ। ମୁଁ ମାମୁଁଙ୍କ ବାଣ୍ଡକୁ ଧୋଇଲି ଆଉ ମାମୁଁ ମୋ ବିଆକୁ ସଲସଲ କରି ଧୋଇଲେ। ମାମୁଁ ମୋ ଦୁଧ, ଗାଣ୍ଡି, ବିଆକୁ ସାବୁନ ଲଗେଇ ଧୋଇଦେଲେ। ମୁଁ ମଧ୍ୟ ତାଙ୍କୁ ସେପରି ଧୋଇ